ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ତୃତୀୟ ଶ୍ରେଣୀ ସାହିତ୍ୟ କୁହୁକ ପେଡ଼ି ବହିଟି। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖନ୍ତୁ। ବହି ବସ୍ତାନିକୁ ବାନ୍ଧିଲେ ପିଲେ, ଯାଦୁ ଦେଖିବାକୁ ଏକାଠି ହେଲେ। ଘର ଭିତରଟା ଅନ୍ଧାର ହେଲା, ଯାଦୁ ତାର ଯାଦୁକର ତାର ପେଡ଼ି ଖୋଲିଲା। ଖୋଲିଲା ଯେବେ ସେ କୁହୁକ ପେଡ଼ି, ତହୁଁ ବାହାରିଲା ରଙ୍ଗିନୀ ଗୁଡ଼ି। ଗୁଡ଼ି ଉଡ଼ିଗଲା ନୀଳ ଗଗନେ, ପିଲାଏ ନାଚିଲେ ଆନନ୍ଦ ମନେ। ଯାଦୁକର ପୁଣି ପେଡ଼ି ଖୋଲିଲା, ବେଲୁନ 10ଟି ବାହାର କଲା। ଉଡ଼ିଲା ବେଲୁନ ଅନ୍ଧାର ଘରେ, ପିଲାଏ ନାଚିଲେ ଖୁସି ମନରେ। କୁହୁକ ପେଡ଼ିକୁ ଛୁଇଁଲା ବାଡ଼ି, ବାହାରିଲା ପେଣ୍ଡୁ ଗଲା ତ ଗଡ଼ି। ପେଣ୍ଡୁ ଗଡ଼ି ହେଲା ଫୁଲର କଳି, ଖୁସିର ପିଲାଏ ମାରିଲେ ତାଳି। କୁହୁକର ପେଡ଼ି ପୁଣି ଖୋଲିଲା, କାଗଜର ଡଙ୍ଗା ବାହାରିଥିଲା। ଗୋଟିଏ ଗୋଟିଏ ଡଙ୍ଗାକୁ ନେଇ ଝରଣା କୂଳକୁ ଗଲେରେ ଧାଇଁ। ଯୋଡ଼ି ଯୋଡ଼ି କରି ଡଙ୍ଗା ମିଶାଇ ପାଣି ସୁଅରେ ଦେଲେ ଭସାଇ। ଡଙ୍ଗା ଚାଲୁଥିଲା ହଲି ହଲିକା, ପିଲାଏ ହସୁଥିଲେ ଖିଲି ଖିଲିକା। ଇଏ ଥିଲା ବିଷୟଟି। ତାପରେ ଆସିଲା ତାର ପ୍ରଶ୍ନ ଉତ୍ତର। ପିଲାମାନେ କାହିଁକି ଏକାଠି ହେଲେ? ପିଲାମାନେ ଯାଦୁ ଦେଖିବା ପାଇଁ ଏକାଠି ହେଲେ। ଶ୍ରେଣୀ କୋଠରୀକୁ କାହିଁକି ଅନ୍ଧାର କରାଗଲା? ଯାଦୁକର ତାର ଯାଦୁ ପେଡ଼ି ଖୋଲିଲା ଖୋଲିବା ପାଇଁ ଶ୍ରେଣୀ କୋଠରୀକୁ ଅନ୍ଧାର କରାଗଲା। ଯାଦୁକର ତା ପେଡ଼ିରୁ କ'ଣ ସବୁ ବାହାର କଲା? ଯାଦୁକର ତା ପେଡ଼ିରୁ ରଙ୍ଗୀନ ଗୁଡ଼ି, ବେଲୁନ, ବାଡ଼ି ଓ ପେଣ୍ଡୁ ଓ କାଗଜ ଡଙ୍ଗା ଇତ୍ୟାଦି ବାହାର କଲା। ଶେଷରେ ପିଲାମାନେ ପାଣିରେ କ'ଣ ଭସାଇଲେ? ଶେଷରେ ପିଲାମାନେ ପାଣିରେ ଡଙ୍ଗା ଭସାଇଲେ। ତୁମେ କାଗଜରେ କ'ଣ ସବୁ କରିପାରିବ କୁହ? ପିଲାମାନେ, ଏଇଟା ତୁମେମାନେ କାଗଜରେ ଯାହା ଯାହା ତିଆରି କରିପାରିବ, ସେଗୁଡ଼ିକ ତୁମେ ନିଜେ ଲେଖିବ। ଇଏ ଥିଲା ତୃତୀୟ ଶ୍ରେଣୀ ସାହିତ୍ୟ କୁହୁକ ପେଡ଼ି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ତୁମମାନଙ୍କୁ, ତାହେଲେ ପିଲା ଚ୍ୟାନେଲଟିକୁ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବ। ରହୁଛି, ନମସ୍କାର।